ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଭତ୍ତାକୁ ନେଇ ଆସିଗଲା ବହୁତ ବଡ଼ ଖବର। ଯେଉଁ ହିତାଧିକାରୀମାନେ 3500 ଟଙ୍କା ଭତ୍ତା ପାଉଥିଲେ, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖବର, ଯାହାକୁ ନେଇ ସରକାର ପ୍ରତି ପଞ୍ଚାୟତକୁ ନୋଟିସ୍ ପଠାଇଛନ୍ତି। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ବିଧବା ଭତ୍ତା 3500 ଟଙ୍କା ରାଶି ଆପଣମାନେ ପାଉଥିଲେ, ତେବେ ଡିସେମ୍ବର ମାସରେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ନଚେତ୍ ଜାନୁଆରୀ ମାସରୁ ଟଙ୍କା ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଏଇ ମାସରେ ଯଦି ଏହି କାମ ଆପଣ କରୁନାହାନ୍ତି, ତେବେ ଆର ମାସରେ ଭତ୍ତା ଟଙ୍କା ହାତ ଛଡ଼ା କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକିନିକି ଖବର ମୁଁ ଆପଣମାନଙ୍କୁ ବୁଝେଇଦେବି। କ'ଣ ଆସିଛି ନୋଟିସ୍ ଏବଂ ନୋଟିସ୍ରେ କ'ଣ ଲେଖା ହେଇଛି, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ପ୍ରତି ପଞ୍ଚାୟତକୁ ଗୋଟିଏ ନୋଟିସ୍ ପଠାଯାଇଛି। ଲେଖାଯାଇଛି ଯେ ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣ ତଥା ମଧୁବାବୁ ପେନ୍ସନ୍ ହିତାଧିକାରୀମାନଙ୍କୁ ସୂଚିତ କରାଯାଉଛି କି ଚଳିତ 2025 ମସିହା ଅଗଷ୍ଟ ମାସଠାରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କର ଭତ୍ତା ବଣ୍ଟନ ସମୟରେ ମୋବାଇଲ ଆପ୍ଲିକେସନ୍ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏଠାରେ କୁହାଯାଉଛି ଯେ ଯେଉଁମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର ଫଟୋ ଉଠା ହେଉଛି। ଏହି ଆପ୍ଲିକେସନ୍ ସମସ୍ତ ପଞ୍ଚାୟତରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ସେହି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମୋବାଇଲରେ ଏହି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରାଯାଇଛି ଏବଂ ଯେଉଁ ହିତାଧିକାରୀମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର ଫଟୋ ଉଠା ହେଉଛି। କିନ୍ତୁ ଏଇଟା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କର ଫଟୋ ଉତ୍ତୋଳନ କରାଯାଇ ପାରୁନାହିଁ। ଏଣୁ ସମସ୍ତ 3500 ଟଙ୍କା ଭତ୍ତା ହିତାଧିକାରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି, ସେମାନେ ଆସନ୍ତା ଡିସେମ୍ବର ମାସରେ ନିଜର ଫଟୋ ଉତ୍ତୋଳନ ନିଶ୍ଚିତ ରୂପରେ କରାଇ ନିଅନ୍ତୁ। ଏବଂ ଯେଉଁ ହିତାଧିକାରୀମାନେ କୌଣସି କାରଣରୁ ନିଜ ବାସଗୃହରେ ଭତ୍ତା ରାଶି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଫଟୋ ଉତ୍ତୋଳନ ଡିସେମ୍ବର ମାସରେ କରିବାକୁ ଅନୁରୋଧ କରାଯାଉଛି। ତେଣୁ ଏତଦ୍ୱାରା ଘୋଷଣା କରାଯାଉଛି ଯେ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି, ଆସନ୍ତା ମାସ ମଧ୍ୟରେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବେ ନାହିଁ, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ ଏବଂ 2026 ମସିହା ଜାନୁଆରୀ ମାସରୁ ସେମାନଙ୍କୁ ସରକାରଙ୍କ ତରଫରୁ 3500 ଟଙ୍କା ଭତ୍ତା ରାଶି ପ୍ରଦାନ କରାଯିବ ନାହିଁ। ତ ଆପଣମାନେ ଯଦି 3500 ଟଙ୍କା ଭତ୍ତା ପାଉଛନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ହିତାଧିକାରୀ 3500 ଟଙ୍କା ଭତ୍ତା ପାଉଛନ୍ତି, ତେବେ ବହୁତ ଶୀଘ୍ର ଜଲ୍ଦିରୁ ଜଲ୍ଦି ଆପଣମାନେ ପଞ୍ଚାୟତକୁ ଯାଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଅଛି ଏବଂ ସେଠାରେ ଫଟୋ ଉଠା ହେଉଛି, ଆପଣମାନେ ସମସ୍ତେ ନିଜ ନିଜର ଫଟୋ ଉଠାଇ ନିଅନ୍ତୁ। ନଚେତ୍ 2026 ଜାନୁଆରୀ ମାସରୁ ହିତାଧିକାରୀ ତାଲିକାରୁ ଆପଣମାନେ ବାଦ୍ ପଡ଼ିବେ ଏବଂ ଭତ୍ତା ଟଙ୍କା ଆପଣମାନଙ୍କୁ ମିଳିପାରିବ ନାହିଁ। ତେଣୁ ଫଟୋ ଉଠାଇବା ସମସ୍ତଙ୍କ ପାଇଁ ଜରୁରୀ ଏବଂ ଯେଉଁ ହିତାଧିକାରୀମାନେ କୌଣସି କାରଣବଶତଃ ପଞ୍ଚାୟତକୁ ଯାଇପାରୁନାହାନ୍ତି, ନିଜ ଘରେ ଭତ୍ତା ଟଙ୍କା କଲେକ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୋଟିସ୍ ଅଛି ଯେ ସେମାନେ ମଧ୍ୟ ଫଟୋ ଉଠାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ନୋଟିସ୍ଟି ଆପଣମାନେ ଠିକ୍ରେ ବୁଝିପାରିଥିବେ ଏବଂ ଏଇଭଳି ଖବର ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।